ରାସ୍ତାର ଭ୍ୟୁ ଦେଖିକିନା ଲାଗୁଛି ଯେମିତି ମୁଁ କେଉଁ ଗାଁକୁ ପଳେଇ ଆସିଛି, ବଟ୍ ଏଇଟା ଗାଁ ନୁହେଁ, ଏଇଟା ହେଉଛି କଟକର ଗୋଟେ ଜାଗା ଯାହାକୁ ଆପଣମାନେ ଯେଉଁ ଏଇଠୁ ମୁଣ୍ଡଳି ଯିବା ରାସ୍ତାରେ ହିଁ ଏଇ ସୁନ୍ଦର ଭ୍ୟୁ ଅଛି, ମାନେ ଲାଗୁଛି ଯେମିତିକି ମୁଁ ଗାଁକୁ ପଳେଇ ଆସିଛି। ବହୁତ ସୁନ୍ଦର ଭ୍ୟୁ, ଗାଈମାନେ ଯାଉଛନ୍ତି, ପାହାଡ଼ ଅଛି, ଆଉ ରାସ୍ତା ତ ବହୁତ ସୁନ୍ଦର ଦେଖାହେଉଛି। କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ବି ସସ୍ପେନ୍ସରେ ଥିବେ ଯେ ମୁଁ ଆକ୍ଚୁଆଲିରେ ଯାଉଛି କୁଆଡ଼େ, ତ ମୁଁ ଗଲେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି ତ ଆପଣମାନେ ଭାବୁଥିବେ ମୁଁ ଏତେ ଟାଇମ୍ ଧରି ଯେଉଁ ସସ୍ପେନ୍ସ ରଖିଥିଲି ସେ ସସ୍ପେନ୍ସର ଫାଇନାଲି ଏଣ୍ଡ ହେଲା। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ସାନ ମଣ୍ଡଳୀ ପାଖରେ। ତ ଆପଣମାନେ ଭାବୁଥିବେ ଯେ ମୁଁ ସାନ ମଣ୍ଡଳୀ କ'ଣ ପାଇଁ ଆସିଛି, ତ ବ୍ୟାକ୍ରେ ଦେଖିପାରୁଥିବେ ବହୁ ସଂଖ୍ୟକ ମୟୂର ଅଛନ୍ତି। ତ ଆପଣ ଭାବୁଥିବେ କି ମୁଁ କେଉଁଠିକି ଆସିଛି, ସାନ ମଣ୍ଡଳୀ ଅଛି ପିକଅପ୍ ପାର୍କ ଯେଉଁଠି ଅଛନ୍ତି 200ରୁ ଅଧିକ ମୟୂର। ଚାଲନ୍ତୁ ଦେଖିବା, ଏବଂ କୁହାଯାଉଛି ଯେ ତାଙ୍କ ଇଏ ସୂତ୍ରରୁ କୁହାଯାଉଛି ଯେ ସେମାନେ କେବଳ ଶସ୍ୟ ଜାତୀୟ ଜିନିଷ ଖାଉଛନ୍ତି। ତ ଜାଣିବା ଏବଂ ଭ୍ୟୁ ବହୁତ ସୁନ୍ଦର, ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ଆପଣ ମାନେ ଏଇ ଯୋଉ ପିକଅପ୍ ମାନେ ଯୋଉ ମୟୂର ମାନେ ଆସୁଛନ୍ତି ସେ ତାଙ୍କର କଣ କେମିତି ଖାଦ୍ୟ ଯୋଉ ଅଛି ଆଉ କେମିତି ଏଇଟା ଷ୍ଟାର୍ଟ ହେଲା ତାର ପୁରା ହିଷ୍ଟ୍ରି ଦେଖନ୍ତୁ। ଇଏ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା 1999 ମହାବାତ୍ୟା ପରଠୁ। ଅନ୍ୟତମ ମହାବାତ୍ୟା କହିଲେ ସମସ୍ତେ ଓଡ଼ିଶା ଲୋକ ଜାଣନ୍ତି। ଅନ୍ୟତମ ମହାବାତ୍ୟା ପରେ କ'ଣ କି ଯେତେବେଳେ ପୁରା ଓଡ଼ିଶା ହିଁ ନଷ୍ଟ ହେଇଥିଲା, ଏଇଟା ନା ଭିତରଟା ହେଲା ପୋଲିସମାନଙ୍କ ଟ୍ରେନିଂ ସେଣ୍ଟର। ଆମ ଜେଜେବାପା ପୋଲିସରେ ହିଁ ଦିନଟି ତାଙ୍କ କାମ ଦେଲା କି ଆଟାକିଂ କରିବା ପୋଲିସ ଫାୟାରିଂରେ। ତ ଏ 1999 ପୂର୍ବକୁ ପଳେଇବା, ଏଇଟା ଜଙ୍ଗଲ ଯେତେବେଳେ ଜେଜେବାପାଟା ଜଙ୍ଗଲ ତିଆରି କରିଥିଲେ ଆସ୍ତେ ଆସ୍ତେ ଗଛ ଲଗେଇକି, ବାତ୍ୟାରେ ସବୁ ଗଛ ନଷ୍ଟ ହେଇଥିଲା ସେ ଟାଇମ୍ରେ। ତ ସେତେବେଳେ 3ଟି ମୟୂର କୋଉଠୁ ଉଡ଼ିକି ପଳାଇଥିଲେ, ସେଥିରୁ 2ଟା ମାଏ ଗୋଟେ ଅଣ୍ଡିରା ମୟୂର। ଏ ଯେଉଁ ଅଣ୍ଡିରା ମୟୂର ଯେତେ ଗୋଡ଼ ପାଖରେ ଟିକେ ଖଣ୍ଡିଆ ହେଇଥିଲା, ତାକୁ ଜେଜେବାପା ପ୍ରଥମେ ଟ୍ରିଟମେଣ୍ଟ କରିଥିଲେ ତାକୁ, ଦେନ୍ ଟ୍ରିଟମେଣ୍ଟ କଲା ପରେ ଜଙ୍ଗଲରେ ଛାଡ଼ି ଦେଇଥିଲେ, ସେ ରିଟର୍ନ ପୁଣି ଥରେ ଉଡ଼ିକି ପଳାଇ ଯାଇଥିଲା। ତ ସେବେଠୁ ତାଙ୍କର ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା। ଏ 3ଟି ମୟୂରରୁ ଆଜି ବଢି ବଢି ଆଜି ମୟୂର ସଂଖ୍ୟା 200 ପରେ ଆସିଗଲା। ଓକେ, ତ ଧୀରେ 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 ବଢି ବଢି ଏଇଟା ସେଲନ 200 ପାଖାପାଖି ହେଇଗଲାଣି। ତ ଲୋକମାନେ ବି ବହୁତ ମାତ୍ରାରେ ଏଠି ଆସୁଛନ୍ତି ମୟୂର ମାନଙ୍କୁ ଦେଖିବା ପାଇଁ। ଆଉ କେତେ ମାନେ କ'ଣ କ'ଣ ତାଙ୍କର ଖାଦ୍ୟପେୟ ପାଇଁ କ'ଣ? ଦେଖନ୍ତୁ, ଧାନ, ଗହମ, ଚାଉଳ, ଖୁଦ ଏଗୁଡ଼ା ତାଙ୍କୁ ନ୍ୟାଚୁରାଲ ତାଙ୍କୁ ଫୁଡ଼ ତାଙ୍କୁ ଦିଆଯାଏ ବେଶୀ। ଆଉ ଭିତରେ ତାଙ୍କର ନ୍ୟାଚୁରାଲି ସେମାନେ ଗୁବୁଲିକି ପୋକ ଜୋକ ସେ ମଧ୍ୟ ସେଇଟା ବି ତାଙ୍କ ଖାଦ୍ୟ ଅନ୍ୱେଷଣ କରୁଛନ୍ତି। ଡେଲି ସକାଳ, ଏବେ ତ ଶୀତ ଦିନ 6:30 ଆଉ ଇଭିନିଂ 3ଟାରୁ 5ଟା 2 ଟାଇମ୍ ତାଙ୍କୁ ଡକାଯାଏ, ଡକାଇଲେ ଆସନ୍ତି। ଏମିତି ଯେତେବେଳେ ଖରାଦିନ ଆଉ ମାସେ 2 ମାସ ପରେ ଖରାଦିନ ଟାଇମିଂ ଆସିଯିବ, ତ ସେଇ ଅନୁସାରେ ପୁଣି ସକାଳ ଭୋରୁ ଷ୍ଟାର୍ଟିଂ ହେବ 5:00-7:00 ଆଉ ଇଭିନିଂ 4:00-6:00। 3ଟାରୁ ତ ଖରା ଥିବ, 4:00-6:00 ହେଇଯିବ। ତ ମାନେ ସିଜନ୍ ଅନୁସାରେ ଟାଇମିଂ ବି ଚେଞ୍ଜ ହେଉଛି, କାହିଁକିନା ଟାଇମିଂଟା ଏତିକି ଆଙ୍କ ହିସାବରେ ମେଣ୍ଟେନ୍ କରିବା ପାଇଁ ଲୋକମାନେ ମେଣ୍ଟେନ୍ କରିବାକୁ ପଡ଼ୁଛି, କାହିଁକିନା ଲୋକ ଦେଖନ୍ତି ବି କିଛି କିଛି ସାହାଯ୍ୟ ମଧ୍ୟ କରନ୍ତି, ଯାହାଫଳରେ ମୟୂରଙ୍କ ଖାଦ୍ୟ ମଧ୍ୟ ଦିଆଯାଏ। ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଅଧ୍ୟାୟଟି କିପରି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଦେଖା ହେବା ଆଗାମୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ ଏଇଟି।